ଭଲରେ କହୁଛି ରୋଗାନା ରୋଗାନା ମତେ କେତେ ଆଡଭାନ୍ସ କହିଲୁ ରେ 15,000 ହଁ ହଁ ଗ୍ୟାରେଜରେ ଚାକିରି କରି ଆଉ କଣ ମୁଁ ବ୍ୟାଙ୍କରେ ଚାକିରି କରିଛି ଆଗରୁ ହଁ ହଁ କହୁଥିଲ ଠିକଣା ବେଳେ କଣ ଡାକି ଡାକି ହଉଛ ହଁ କହିଥିଲି ବୋଲି କଣ ତତେ ଜୋରିମନା ଦେବି ନା କଣ ଆରେ ପ୍ରଧାନମନ୍ତ୍ରୀ ଆଜି ହଁ କରି କାଲିକି ନାହିଁ କରିଦେଉଛନ୍ତି ମୁଁ ଏମିତି କିଏ କି ହଁ କହିଥିଲି ବୋଲି କଣ ତୁ ମୋ ବେକରେ ଓଳିବୁ ନା କଣ ଗୁରୁ ଟଙ୍କା ନଦେଲେ ମୋ ବାପା ମତେ ବାଡ଼େଇବ ବୋପା କହୁନୁ ଜମି ବିକିଦେବ ଆମର 5 ଗୁଣ୍ଠୁ ଜମି ମୋ ବୋପା ମନା କଲା ବିକିବ ନାହିଁ ଶ୍ୱଶୁରରୁ କହୁନୁ ଯୌତୁକ ଦେବ ମୁଁ ବିନା ଡିମାଣ୍ଡରେ ବାହାହେବି बिना डिमांड तो बाहू है ना मो गोड़ कहीं धरू छु अरे साई भाई खाइबे नहीं तू सोना टी आगो बाहू बोली राजी हेलु कहीं कहलु मु तते केते थर कहिची आमे दि जण जाको बा न होले आमो ना गिनी जी बुक रे उठिवो परिस्थिति गुरु मत बाध्य करिची न होले मु तो दिगु बारनी को धंडा छंग शपथ करी कहिथिली गुरु तमे बाहू नै कि मु बाहू नै आ फेर हौ छु कहीं मो बाबा लागला बा न होले बिष खाई कि मरिवो बोपा ना छोपा बे हां मो बोपा अरे ठाकुरानी को धंडा छुइलु ରେଞ୍ଚେ ଛୁଇଁଲୁ ମୋ ମୁଣ୍ଡ ଛୁଇଁ ନିୟମ କଲୁ ଏ ଜନ୍ମରେ ଆମେ ଦି ଜଣ ଯାକ ବାହା ହବା ମୋର ଇଚ୍ଛା ନଥିଲା ତମେ ମତେ ଜବରଦସ୍ତ କଲ ମୁଁ ନିୟମ କରିଥିଲି ଅନୀତି କଣ ତୁ ସତ କହିବୁ ମୋଠୁ କଣ ତୋ ସ୍ତ୍ରୀ ତତେ ବେଶୀ ଭଲ ପାଇବ ସେଟା ବେକାର କଥା କୁହନି ଶିଖେଇକି ମୋ ଜୀବନ ନେଲେଣି ମୋ ସାଙ୍ଗ ବା କହିଲା ମଣିଷ ଜନ୍ମ ଦୁର୍ଲଭ ଜନ୍ମ ଇଏ ଜନ୍ମ ଯଦି ବାହା ସୁଖ ଶାନ୍ତି ନ କରିବୁ ମଣିଷ ଜନ୍ମ ଯାହା ତାଳ ଗଛ ଜନ୍ମ ପାଇବା ସେଇଆ ସେ କଥା ମୁଁ ମାନୁଛି ଆମେ ଦି ଜଣ ଯାକ କଣ କଥା ହେଇଥିଲେ ଇଏ ଜନ୍ମରେ ସିନା ଥୟ ହେଇକି ରହିଲେ ଆର ଜନ୍ମକୁ ଆମ ଆଶା ପୂର୍ଣ୍ଣ ହବ ମୋ ବାପା ବା କହିଲା ଯିଏ ବାହାନ ହବ ସେ ଭୂତ ହବ ନହେଲେ ବ୍ରହ୍ମ ରାକ୍ଷସ ହବ ତୋ ବୋପା ଶଳାଟି ଗୋଟିଏ ଗବ କାଣ୍ଡୁ ସେଇଠି କିଛି ଜାଣିନି ୱାନ୍ ନମ୍ବର ଆରେ ବାଡ଼ୁଅ ରହିବାର ଗୋଟେ ଚାର୍ମ ଅଛି କେଡେ କେଡେ ଲୋକ ପରା ବାହା ନାହାନ୍ତି ତୁ କାହିଁ ଉଚ୍ଚ ନଉଛୁ ଯିଏ ବାହାନ ଅଛି ସେ ଭୂତ ହବ ନହେଲେ ବ୍ରହ୍ମ ରାକ୍ଷସ ହବ ଭୂତ ହବ ହଁ ଆମ ମୁଖ୍ୟମନ୍ତ୍ରୀ ତ ବାହା ନାହାନ୍ତି ସିଏ କଣ ଭୂତ ହେବେ ହେ ଗୁରୁ ମୁଖ୍ୟମନ୍ତ୍ରୀ ବାହା ହେଇନାହାନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ସିଏ ବି ବାହା ହେଇନାହାନ୍ତି ପ୍ରଧାନମନ୍ତ୍ରୀ ଥିଲେ ବାହା ହେଇନାହାନ୍ତି ରାଷ୍ଟ୍ରପତି ବି ବାହା ହେଇନାହାନ୍ତି ରାଷ୍ଟ୍ରପତି ବାହା ହେଇନାହାନ୍ତି ଜୟଲଳିତା ଗୁରୁ ନରେନ୍ଦ୍ର ମୋଦି କଣ କହୁଛ ଲତା ମଙ୍ଗେସ୍କର ଏମାନେ କେହି ବାହା ହେଇନାହାନ୍ତି ହେ ଗୁରୁ ଏମାନେ ବି କେହି ବାହା ହେଇନାହାନ୍ତି ମୁଁ ବି ବାହା ହେବି ନାହିଁ ପୁଅ ଜନ୍ମ ହବା ଯାହା ଷଣ୍ଢଇ ଖୁଣ୍ଟିରେ ବନ୍ଧା ହବା ସେଇଆ ହଉ ଆର ଜନ୍ମକୁ ଅପେକ୍ଷା କର ହେ ଗୁରୁ ତମେ ତ କହୁଛ ଆର ଜନ୍ମକୁ ତମେ ପୁଅ ହବ ମୁଁ ଝିଅ ଛୁଆକି ଜନ୍ମ ହେବି ମୁଁ ପୁଅ ହେବି ସେ କଥା ହବନି କାହିଁ ହବନି ମୁଁ ତ ଝିଅ ଛୁଆକି ଜନ୍ମ ହେବି ନାହିଁ କାହିଁ ହବ ନା କାହିଁ ହେବି ନାହିଁ କହିବି ନାହିଁ ମୁଁ ଝିଅ ଛୁଆଙ୍କର ବହୁ ପ୍ରେସର ଯନ୍ତ୍ରଣା ମୁଁ ସେ ସଜ ପାରିବି ନାହିଁ ପାରିବୁ ନାହିଁ ନା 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 ହଉ ହେଲା ଆର ଜନ୍ମକୁ ମୁଁ ଝିଅ ହେଇ ଜନ୍ମ ହେବି ତୁ ପୁଅ ହେଇ ଜନ୍ମ ହବ ଅଡୁଆ ହବ ଗୁରୁ ଫେର କଣ ଅଡୁଆ ତମ ଆଗ ଜନ୍ମ ହେଇଛ ଆଗ ମରିବ ମୁଁ ତ ମରିକି ଜନ୍ମ ହେଲା ବେଳକୁ ତମେ ବୁଢ଼ୀ ହେଇ ସାରିଥିବ ହଁ ରେ ବାହାଘର ହେବେ କେମିତି ଗୁରୁ ମୁଁ ତମ ନାତି ବୟସ ହେବି ତମେ କଣ ମତେ ଧରିକି କାଖେଇବ ଏଇଥିପାଇଁ ଡରୁଛୁ ନାହିଁ ହଉ ହେଲା ତୁ ଜନ୍ମ ନହବା ଯା ମୁଁ ଆଗ ମରିକି ଭୂତ ହେଇକି ବୁଲି ଭାଇ ମତେ ଡର ମାଡି ତୁ ଯୋଉଦିନ ଜନ୍ମ ହବୁ ମୁଁ ଠିକ ତା ଦି ଦିନ ପରେ ଗୋଟେ ସୁନ୍ଦରିଆ ଝିଅ ହେଇକି ଜନ୍ମ ହେବ ଭଲ ଝିଅ ଛୋଟ ହେଇ ଜନ୍ମ ହବ ତତେ ଖାଲି ଆଖି ମାରିବି ନା ମୋ ଲାଜ ମାରିବ ନାଇଁ ଲାଜ ମାରିବ କିଏ ଥିଲା ବେଳେ ଆଖି ମାରିବ ଭାଇ ଘରୁ ମୁଁ ସିନା ଘରୁ ଗଲେ ବାପା ମତେ ବାହା ବାହା କଥା କହିବ ମୁଁ ରହିବି କୋଉଠି ଏଇଠି ରହିବୁ ଖାଇବୁ କଣ ଦୋକାନରୁ ବାକି ଆଣିବୁ ଏଠି ରୋଷେଇ କରି ଖାଇବୁ ମୋତେ ଏ ଗ୍ୟାରେଜ ଫ୍ୟାରେଜ ସବୁ ତୋର ମୁଁ ଗ୍ୟାରେଜ ନ ନେଇ କଣ ଯିବି ହଁ ହଉ ତାହେଲେ ଯା ସେ ସ୍କୁଟରଟା ଏକା ଓଳିକେ ଉଠେଇଦେବୁ ଯା ହଁ ଏକା ଓଳିକେ ସ୍କୁଟର କାମ ଆଉ କଣ ମାସେ ଲଗେଇବୁ ଯେତେ ଡେରି ହବ କାମଟା ମଜବୁତ ହେଇ ବାହାରିବ ନା ଆରେ ଯାଉନୁ ଆଗେ 10 ମାସ 10 ଦିନରେ ଛୁଆ ଜନ୍ମ ହଉଥିଲେ ଏଇନେ ମାସେକେ ହେଲେଣି ପୁଣି ଗବେଷଣା ଚାଲିଛି 15 ଦିନରେ ହେବେ ଇଏ କମ୍ପ୍ୟୁଟର ଯୁଗରେ ଏମିତି ଧରିକି ବସିଲେ ମୋ ଗ୍ୟାରେଜ ଡୁବିଯିବ ଯେ କିରେ ନାରାୟଣ ଦୁର୍ନାମ କଲେ ରାଜ୍ୟ ସାରା ବ୍ୟାପି ଯିବ ତାହେଲେ ତୁ କଣ କହୁଛୁ ଆଉ ଗ୍ୟାରେଜରେ ଖରାପ କାମ ହବ ନାହିଁ ଏଇ କଥା ସବୁ ଚିକାଚକ କାମ ହବ ଠିକ ଅଛି ଲେଡିଜ ଗ୍ୟାରେଜ ଉନ୍ନତି ହବ ଏଇ କଥା ତାହେଲେ ତୁ ଯା ସେ ସ୍କୁଟର କାମ ଆରମ୍ଭ କର ମୁଁ ଟାୟାର ପାଇଁ ଚାଲିଲି ଶୀଘ୍ର ଚାଲିଲି ସୁନ୍ଦରୀ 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 ଟିକେ ଶୁଣିଯିବ କି ଟିକେ ରହିଯିବ କି ଟିକେ ଶୁଣିଯିବ କି ଟିକେ ରହିଯିବ କି ଗଉସାଇର କଙ୍ଗଳିର କାହା ଘର ଝିଅ ତମେ କହିଦବ କି ଗଉସାଇର କଙ୍ଗଳିର କାହା ଘର ଝିଅ ତମେ କହିଦବ କି ପଛରୁ ଦେଖି ଦେଲି ଡାକି ରାକି ଗଲ କି ମୋ ସାଥିରେ ଫିଲ୍ମ ଦେଖି ଆଜି ଯିବ କି କଣ ତମତେ ହବ ନାହିଁ କି Thank you.
आगाडु देखिले चेंता तम पछाडु देखिले सेंता इसका गा बाबा क्या का अन्ना मिले तम बाहरी देखिले चेंता तम भीतरी देखिले सेंता पापा गारा क्या का अन्ना मिले नामलका मुटा मलका तुर साथी खुशी नहीं करे ए मकरा फूल रानी सज फूल गुल गुलिया तुरी पाई भूली छी मो सारा दुनिया बौल पेंती नाई चुगुंती जवाब नहीं तोर भीतर फंपा ऊपर चक चकिया हेलो जवाब नहीं तोर भीतर फंपा ऊपर चक चकिया तुम्हें ही स्वर्ग मोरा तुम्हें देवता मोरा तुम्हें ही शंखा तुम्हें ही सिंदूर तुम्हारी पाई जाओ गोपीती ये जीवन मोरा तुम्हें ही स्वर्ग मोरा तुम्हें देवता मोरा तुम्हें ही शंखा तुम्हें ही सिंदूर टोपी इमती होउची रे जेमि बिकिचि जानिनि टोपी इमती होउची रे जेमि बिकिचि जानिनि ब्रेक धरुचि हॉर्न बजुचि तेल पडिचि गियर धरुचि हेले गाडी स्टार्ट होउनि टोपी इमती होउची रे जेमि बिकिचि जानिनि टोपी इमती होउची रे जेमि बिकिचि जानिनि हम सब प्रजापति मानि बुनि दिन राति ओम शांति ओम शांति ओम शांति लुचकुली भेद भोजन रे जाली भूपति ओम शांति ओम शांति ओम शांति अमुक दियो बाट छाड़ी हे यो जुआर पर जीपु माटी हे यो अमुक दियो बाट छाड़ी हे यो जुआर पर जीपु माटी हे यो ए नीचे जानी ना हो आमे निजर गति तरम पम नीचे जानी ना हो आमे निजर गति ओम शांति ओम शांति ओम शांति ओम शांति ओम शांति ओम शांति दिन रे बसंत आमे आमे राति रे बासंती ए मा दिन रे मळय आमे आमे राति रे माळती दिन रे डाकंती सतिया बोली राति रे डाकंती सती माल हेलु ना से कुळ रे हेलु हाय रे विधाता तुए की कलु हाय रे विधाता तुए की कलु हाय रे विधाता तुए की कलु।